ନମସ୍କାର, ଆଜି ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି କି ଶାଢ଼ୀକି କେମିତି ଆମେ ଏଇ ଗୋଡ଼ ପୋଛା ପାଇଁ ଚିରୁଛୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ପକେଇନି। ଆଉ ଆଜି ମୁଁ କହିବି, ଯେଉଁମାନେ କି ଜମାରୁ ବି ଜାଣିନାହାନ୍ତି ଏ ପାପୋଛ ବିଷୟରେ ଆଉ ସେମାନେ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା। ଆପଣମାନେ ଭାବୁଥିବେ ଯେ ଏ ପାପୋଛଟା କେମିତି, ମାନେ ଷ୍ଟାର୍ଟିଂ କେମିତି ହେଉଛି, ମୁଁ ସେଇଟା ହିଁ ଦେଖେଇବି। ନାଇଁ, ଆଜି ଘର କେମିତି ପଡ଼ୁଛି ମୁଁ ସେଇଟା ଦେଖେଇବି। ତା ପର ଭିଡ଼ିଓରେ ମୁଁ ଦେଖେଇବି ଯେ ଷ୍ଟାର୍ଟିଂ କେମିତି ହେଉଛି। ଆଜି ମୁଁ ଦେଖେଇବି ଯେ ଘର କେମିତି ପଡ଼ୁଛି। ସେଥିପାଇଁ ଆମେ ୟୁଜ୍ କରୁଛୁ ଏଇ ପାପୋଛ ବୁଣା କଣ୍ଟା। ଏଇଟା ଟିକେ ମାନେ ଯେଉଁ ଆପଣମାନେ ଭାବିବେନି ଯେ ସୁଇଟର ବୁଣା କଣ୍ଟା, ଇଏ ତାଠୁ ବହୁତ ମୋଟା। 6 ନମ୍ବର କଣ୍ଟା ଆଣିଲେ ଆପଣ ପାପୋଛ ଆରାମସେ ବୁଣି ପାରିବେ। ଏଇଠୁ ଷ୍ଟାର୍ଟିଂ କେମିତି କରିବା, ଆର ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଥିଲି କି ଶାଢ଼ୀ କେମିତି ଚିରା ହୁଏ ଛୋଟ ଛୋଟ ସାଇଜ୍ରେ। ଶାଢ଼ୀକି ଚିରି ସାରିବା ପରେ ଆମେ ଏବେ ଘର ପକେଇବା। ଯେଉଁମାନେ ପୁରା କିଛି ବି ଜାଣିନାହାନ୍ତି, ସେମାନେ ବହୁତ ଇଜିରେ ଶିଖିପାରିବେ। ଆପଣ ଦେଖନ୍ତୁ, ଦେଖନ୍ତୁ, ଏପଟେ ବି ମୁଁ କପଡ଼ା ଛାଡ଼ିଲି ଆଉ ଏପଟେ ବି ମୁଁ କପଡ଼ା ଛାଡ଼ିଲି। ଘର କେମିତି ପଡ଼ିବ, ଏଇ କପଡ଼ାରୁ ଫାଷ୍ଟ ଏମିତି କରିବେ। ଦେଖନ୍ତୁ, ଏଇ କପଡ଼ାକୁ ଏମିତି କରିବେ। ଦେଖନ୍ତୁ, ତାପରେ ଏପଟେ ଗୋଟେ କପଡ଼ା ଅଛି, ତାକୁ ଆଉ ଉପରେ ଅଣା ହେବ। ଦେଖନ୍ତୁ, ସେ କପଡ଼ାଟା ସେମିତି ଅଛି, ଆକୁ ଉପରେ ଆଣିଲି, ସେ କପଡ଼ାକୁ ଆ ଭିତରେ ପକେଇଲି। ପକେଇକି ଟାଣିଦେଲା ପରେ ଦେଖନ୍ତୁ, ଆମର ଗୋଟେ ଘର ବନିଯାଇଛି। ପୁଣି ଆଉ ଥରେ ଏଇଟାକୁ ସେଇ ଭାବରେ ଏମିତି ପକେଇବ, ଆଉ ଏପଟେ ଯେଉଁ କପଡ଼ା ଥିବ ତାକୁ ଏପଟେ ଏମିତି ପକେଇକି, ଏ କପଡ଼ାକୁ ଏମିତି ପକେଇକି ଏମିତି ଟାଣିଦେଲେ ଦେଖନ୍ତୁ, ଗୋଟେ ଘର, ଦୁଇଟା ଘର ହେଇଗଲା। ତାପରେ ପୁଣି ଏଇ କପଡ଼ାକୁ ଏମିତି ବୁଲେଇକି ପକେଇବ, ଏପଟ କପଡ଼ାକୁ ଆଉ ଉପରେ, ପୁଣି ସେଇଟା ଯେଉଁ ଆପଣ ଧରିଛନ୍ତି ଏପଟେ, ତାକୁ ଆଉ ଉପରେ ଏମିତି ପକେଇକି ଦେଖନ୍ତୁ, ଆମ ଘର ହେଇଯାଇଛି। ଏଇଭଳି ଭାବରେ ମାନେ ଆମ ଯେତିକି 25 ଘର କି 30 ଘର, ଆମକୁ କେତିକି ଘର ଦରକାର, ସେଇଭଳି ଭାବରେ ଆମେ ଏମିତି ହିଁ ଘର ପକାଉ ଆଉ ଗୋଡ଼ ପୋଛାକୁ ଷ୍ଟାର୍ଟିଂ କରୁ। ଏମିତି ହିଁ ଆମେ ଘର ପକାଉ। ଏମିତି ଘର ପକେଇ ପକେଇ ଆମେ 25, 30, ଆମକୁ ଯେତିକି ଘର ଦରକାର ଆମେ ସେମିତି ହିଁ ପ୍ରଥମ ଏ ମାନେ 25, 30, 20, ଆମକୁ ଯେତିକି ବଡ଼ ପାପୋଛ ଦରକାର ଆମେ ସେଇ ହିସାବରେ ଏମିତି ଫନ୍ଦା ମାନେ ଘର ପକେଇ ପକେଇ ଯାଉ। ଆଉ ଗୋଟେ ଉପାୟରେ ବି ଆପଣମାନେ ପକେଇ ପାରିବେ, ସେଇଟା ହେଲା ଏମିତି ଭାବରେ। ଦେଖନ୍ତୁ, ଫନ୍ଦା ଏ ଘର ପଡ଼ି ପଡ଼ି ଚାଲିଲା ଏମିତି ହେଇଛି। ଦେଖନ୍ତୁ, 1, 2, 3, ଏମିତି ହିଁ ଏମିତି ବି ଆପଣ ପକାଇ ପାରିବେ, ସେମିତି ବି ପକାଇ ପାରିବେ। ସେଇଟା ଟିକେ ଟାଇଟ୍ ରହିବ, ଏଇଟା ଫାଷ୍ଟ ଏଇଟା ଇଜି ଲାଗିବ ପକାଇବା ପାଇଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣମାନେ ଘର ପକେଇ ପକେଇ ଚାଲିଲେ। କିନ୍ତୁ ଭିଗନର୍ସ ମାନଙ୍କ ପାଇଁ କହିବି, ସେଇଟା ସେମାନେ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ଏଇଟା ବି ହେବ, ଏଇଟା ଟିକେ ଢିଲା ରହେ। ଏମିତି 25, 30, ଯେତେ ଚାହିଁବେ ସେତେ ଆପଣମାନେ ଘର ପକେଇ ପକେଇ ଚାଲିବେ। ଦେଖନ୍ତୁ, ସେଇପରି ଉପାୟରେ ମୁଁ 28 ଘର ପକେଇଛି। ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଏଇ ଗୋଡ଼ ପୋଛା ପାପୋଛ କେମିତି ଷ୍ଟାର୍ଟିଂ ହୁଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏମିତି ହିଁ ଫାଷ୍ଟ ଘର ପକାଯାଏ, ଆଉ ସେକେଣ୍ଡ ଭିଡ଼ିଓରେ ମୁଁ କହିବି କେମିତି ଷ୍ଟାର୍ଟିଂ ହେଉଛି। ଫାଷ୍ଟ ମୁଁ ଶିଖେଇବି ଗୋଲ ବାଲା ଡୋରମେଟ୍, ଗୋଲ ଡୋର, ଗୋଲ ବାଲା, କାରଣ ସ୍କୋୟାର ବାଲାରେ କିଛି ବି ଏମିତି ସିଧା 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 ବୁଣା ହେବ, କିନ୍ତୁ ଗୋଲ ବାଲା ଫାଷ୍ଟ ମୁଁ ଶିଖେଇବି ଆପଣମାନଙ୍କୁ। ଦେଖାହେବ ଆର ଭିଡ଼ିଓରେ।